ଦେଖିକି ଖେଳ କଣ ଖେଳୁଛ ମୁଁ କିଛି ବୁଝିପାରୁନି। ଆରେ ର ମାଣ୍ଡୁ କଲ୍ କଲାଣି, ମୁଁ ଟିକେ କଥା ହେଇକି ତାହା। ହ୍ୟାଲୋ, ହଁ ଧନ। ହଁ ହଷ୍ଟେଲରେ ଏକା ଅଛି ଆଉ। ଭୂତ କି ବାଳ ଭୂତ? ଆରେ କେତେ ଭୂତକୁ ବାଡେଇ ନାଳକୁ ପାଇଦେଇଛି। A few moments later. ଧନ ଟିକେ ରହିବ, ଲାଇଟ୍ ଟା କାଇଁ ଧବଧବ ହେଲାଣି ମୁଁ ଟିକେ ଦେଖେ। କଣ ଲାଇଟ୍ ଟା ଧବଧବ ହଉଛି? କିଏ ସେଠି? କିଏ? O senin el halin değil. କିଏ? କିଏ ସେଠି? କିଏ?